तो देखନ୍ତୁ ଆପଣଙ୍କର ଯଦି ପାନ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ କିମ୍ବା ବାପାଙ୍କ ନାମ କିମ୍ବା ଫଟୋ ସିଗ୍ନେଚର କିମ୍ବା ଆପଣଙ୍କ ପାନ୍ କାର୍ଡ଼ଟି ମାଇନର ଅଛି ତାକୁ ମେଜର କରିବାକୁ ଚାହୁଁଛନ୍ତି ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି କିଭଳି ଭାବରେ ପାନ୍ କାର୍ଡ଼କୁ କରେକ୍ସନ୍ କରି ମାଇନରରୁ ମେଜର କରିପାରିବେ ଏବଂ ଯାହା ବି ଭୁଲ ଥିଲେ ସଠିକ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି କି ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତ ଦେଖନ୍ତୁ ପାନ୍ କାର୍ଡ଼ କରେକ୍ସନ୍ ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ନା ଓଲ୍ଡ ପାନ୍ କାର୍ଡ଼ ଯେଉଁଟାକି ଆପଣଙ୍କର ପୁରୁଣା ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ସିଗ୍ନେଚର, ପାସ୍ ଫଟୋ ଏବଂ 5 ନମ୍ବରଟି ହେଉଛି ଆପଣଙ୍କର ପାନ୍ କାର୍ଡ଼ର କରେକ୍ସନ୍ ଫର୍ମ। ତ ଏଇ ଫର୍ମଟି ଆପଣମାନେ କିଭଳି ଭାବରେ ଡାଉନଲୋଡ଼ କରିବେ ଭିଡ଼ିଓରେ ଆଗକୁ ଦେଖନ୍ତୁ ଜାଣିପାରିବେ। ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। ତାପରେ ଆପଣ ଏଠି ପ୍ୟାନ୍ ୟୁଟିଲିଟି ଲୋଗୋ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଡାଇରେକ୍ଟ ଆମର ପ୍ୟାନ୍ ୟୁଟିଲିଟିର ହୋମ୍ ପେଜ୍ଟି ଏଇଭଳି ଭାବରେ ଶୋ କରୁଛି। ଦେଖନ୍ତୁ ଏଠି ଉପରେ ଡାଉନଲୋଡ଼ ଅପସନ୍ ଶୋ କରୁଛି, ଏଠି ଆପଣ କ୍ଲିକ୍ କରିବେ। ତାପରେ PDF ଡାଉନଲୋଡ଼ ଅପସନ୍କୁ ଚୁଜ୍ କରିବେ। PDF ଡାଉନଲୋଡ଼ ଅପସନ୍ରୁ ସେକେଣ୍ଡ ଅପସନ୍କୁ ଚୁଜ୍ କରିବେ ଏବଂ ଦେଖନ୍ତୁ ଆମର ଏଠି ପ୍ୟାନ୍ କାର୍ଡ଼ର ଫର୍ମଟି କରେକ୍ସନ୍ ଫର୍ମଟି ଶୋ କରୁଛି। ତ ଚାହିଁଲେ ଆପଣ ଏଠି ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରି ରଖିପାରିବେ। ତ ତାପରେ ଦେଖନ୍ତୁ ଆପଣ କିଭଳି ପ୍ୟାନ୍ କାର୍ଡ଼କୁ କରେକ୍ସନ୍ କରିବେ। ତ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ, ତାପରେ ଏଠି ପ୍ୟାନ୍ ୟୁଟିଲିଟି ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ ପ୍ୟାନ୍ ୟୁଟିଲିଟି ଲେଖି ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କର ହୋମ୍ ପେଜ୍ ଏଇଭଳି ଭାବରେ ଶୋ କରିବ। ତ ଦେଖନ୍ତୁ ଆପଣଙ୍କୁ ଆପଣଙ୍କ ଏରିଆର ଯିଏ ବି ଏହି ପ୍ୟାନ୍ ୟୁଟିଲିଟିର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କ ସହ ଆପଣଙ୍କୁ କଥା ହେଇ ୟୁଜର୍ ଆଇ ଡ଼ି ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିବାକୁ ପଡ଼ିବ ଏବଂ ଏଠାରେ ୟୁଜର୍ ଆଇ ଡ଼ି ଏବଂ ପାସୱାର୍ଡ଼କୁ କ୍ରିଏଟ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏଇଭଳି ପେଜ୍ଟି ଶୋ କରିବ। ତାପରେ ଏଠି ଆଡ଼୍ ମନି ଉପରେ କ୍ଲିକ୍ କରିଦେବେ। ଆପଣଙ୍କୁ ଏଠି 100 ଟଙ୍କା ଆଡ଼୍ କରିବାକୁ ପଡ଼ିବ, କାହିଁକିନା ଆମର ପ୍ୟାନ୍ କାର୍ଡ଼ର ଚାର୍ଜେସ୍ ରହୁଛି 107 ଟଙ୍କା। ଆପଣଙ୍କୁ ଏଠାରେ କିଛି ଭୟ କରିବାର ନାହିଁ। ଆପଣଙ୍କର ଯଦି ପ୍ୟାନ୍ କାର୍ଡ଼ଟି ରିଜେକ୍ଟ ହେଉଛି ତାହେଲେ ଆପଣଙ୍କ ପଇସା ଏଠି ଆପଣଙ୍କ ୱାଲେଟ୍ରେ ରିଫଣ୍ଡ ହେଇଯିବ। ଦେଖନ୍ତୁ ଏଠି ଆମାଉଣ୍ଟରୁ 100 ଟଙ୍କା ଆଡ଼୍ କଲା ପରେ ଏଠି ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଆପଣଙ୍କୁ ଡାଇରେକ୍ଟ ଏଭଳି UPIର QR କୋଡ଼୍ ଦେଖାଯିବ। ତାପରେ ଏଠି ଆପଣଙ୍କୁ ଯେକୌଣସି ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ସାହାଯ୍ୟରେ QR କୋଡ଼୍କୁ ସ୍କାନ୍ କରି ଆପଣଙ୍କୁ ପେମେଣ୍ଟକୁ କ୍ଲିୟର କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ଏଠି ପେମେଣ୍ଟକୁ କ୍ଲିୟର କରି ଦେଖନ୍ତୁ ଏଠି ମୋର ପେମେଣ୍ଟ ସକ୍ସେସ୍ ହେଇଯାଇଛି ଏବଂ ମୋର ୱାଲେଟ୍ରେ ଏ ପେମେଣ୍ଟ ଆଡ଼୍ ହେଇଯାଇଛି। ଦେଖନ୍ତୁ ପେମେଣ୍ଟଟି କରିସାରିଲା ପରେ ଏଠି ଆପଣଙ୍କୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଠି ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ 4 ନମ୍ବର ଅଛି ଫ୍ରମ୍ ବେସ୍ଡ ପ୍ୟାନ୍ ଆପ୍ଲାଏ। ଏଠି ସେକେଣ୍ଡ ଅପସନ୍ ଅଛି କରେକ୍ସନ୍ ପ୍ୟାନ୍, ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଭଳି ପେଜ୍ଟି ଆପଣଙ୍କୁ ଶୋ କରିବ। ଏଠି ସିଲେକ୍ଟ ଏରିଆ ଅଛି, ଆପଣଙ୍କର ଏରିଆଟିକୁ ସିଲେକ୍ଟ କରିଦେବେ। ଆପଣଙ୍କର ଏରିଆ ନହେଲେ ଆପଣଙ୍କର ଆଖପାଖର ଏରିଆକୁ ଆପଣ ସିଲେକ୍ଟ କରି ରଖିପାରିବେ। ଦେଖନ୍ତୁ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଏରିଆ କୋଡ଼୍ ଅଟୋମେଟିକ୍ ଶୋ କରିବ। ଦେଖନ୍ତୁ ଏଠି ଆପଣଙ୍କର ଓଲ୍ଡ ପ୍ୟାନ୍ ନମ୍ବର ଲେଖା ଅଛି। ଦେଖନ୍ତୁ ଏଠି ଆପଣଙ୍କର କ୍ୟାଟେଗୋରୀରେ ଇଣ୍ଡିଭିଜୁଆଲ ହିଁ ରହିବ। ତାପରେ ଆପ୍ଲିକାଣ୍ଟର ନେମ୍ ଅନୁସାରେ ଦେଇପାରିବେ। ତାପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟଙ୍କର ଫାର୍ଷ୍ଟ ନେମ୍ଟି ଦେଇଦେବେ। ତାପରେ ଏଠି ମିଡ଼ିଲ୍ ନେମ୍ ଦେଇଦେବେ। ଆପ୍ଲିକାଣ୍ଟଙ୍କର ବାପାଙ୍କ ନାଁକୁ ଦେଇଦେବେ ଏବଂ ତାପରେ ଏଠି ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। କଣ୍ଟାକ୍ଟ ଡିଟେଲ୍ସକୁ ସିଲେକ୍ଟ କରିବେ। ମେଲ୍ ଆଇ ଡ଼ି ଚାହିଁଲେ ଦେଇପାରିବେ। ମେଲ୍ ଆଇ ଡ଼ି ଯେଉଁ ମେଲ୍ ଆଇ ଡ଼ି ଦେବେ ସେ ମେଲ୍ ଆଇ ଡ଼ିରେ ତାର ପାନ୍ କାର୍ଡ଼ର PDFଟି ଆସିବ। ଏଠି ତାପରେ ଜେଣ୍ଡରକୁ ଚୁଜ୍ କରିଦେବେ, ସେ ମେଲ୍ କି ଫିମେଲ୍ ଏବଂ ତାପରେ ଆପଣ ଏଠି ତାର ଆଧାର କାର୍ଡ଼କୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ ଫଟୋ ଆଇଡ଼ିରେ ଆପଣ ଏବଂ ପ୍ରୁଫ୍ ଅଫ୍ DOBରେ ଆପଣ ସେଇ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପୂର୍ବରୁ ଯେଉଁ ଡାଉନଲୋଡ଼ କରିଥିଲେ ପ୍ୟାନ୍ କାର୍ଡ଼ର କରେକ୍ସନ୍ ଫର୍ମଟି ତାକୁ ଫିଲ୍ଅପ୍ କରି ଏଠି ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ ଏଠି ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ରିସିପ୍ଟଟି ଦେଖିବାକୁ ମିଳିବ। ତ ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼ କରି ରଖିପାରିବେ। ତ ନେକ୍ସଟ କାହା ଉପରେ ଭିଡ଼ିଓ ଆଣିବା କମେଣ୍ଟରେ କୁହନ୍ତୁ। ଆପଣଙ୍କର ପ୍ୟାନ୍ କାର୍ଡ଼ଟି 7ରୁ 15 ଦିନ ଭିତରେ କରେକ୍ସନ୍ ହେଇଯିବ।